ମୁଁ ବାହୁଡ଼ା ଚଢ଼େ ତୁ ବାଟର ଠିକଣା ଏ ଦୁନିଆ ଅଚିହ୍ନା ତୁ ଏକା ମୋ ଆପଣା। ତୁ କହିଲୁ ଦେ ରେ ମୁଁ କହିଲି ନେ ମୋ ଓଠରେ ଧାରେ ତୋ ହସ ବୋଳି ଦେ। ତୁ କହିଲୁ ତାରା ଦେ ମୁଁ କହିଲି ଜହ୍ନ ତୁ କହିଲୁ କଥା ଦେ ମୁଁ କହିଲି ରାଣ ନେ ଏମିତି ରାଣ ଦେଲୁ ଖସି ପାରୁନାହିଁ ମୁଁ। ଛାତି ଚିରି ଦେଲେ ତୁ ଛାତି ଚିରି ଦେଲେ ତୁ ଛାତି ଚିରି